ଆପଣଙ୍କ ପିଲା ଅଧିକ ଟିଭି ଦେଖୁଛନ୍ତି କି? ଯଦି ଦେଖୁଛନ୍ତି ତେବେ ହୋଇଯାଆନ୍ତୁ ସତର୍କ, କାରଣ ପିଲାଙ୍କ ପାଇଁ ବିପଦ ଟିଭି। ଟିଭି ଦେଖି ପିଲାମାନେ ଧୂମପାନ, ଜୁଆ, ନିଶାରେ ପଡ଼ିପାରନ୍ତି, ଏକଥା ଏକ ଅଧ୍ୟୟନରୁ ଜଣାପଡ଼ିଛି। ନ୍ୟୁଜିଲାଣ୍ଡର ଓଟାଗୋ ୟୁନିଭର୍ସିଟି ଅନୁସାରେ ଡୁନେଡିନ୍ ମଲ୍ଟି ଡିସିପ୍ଲିନାରୀ ହେଲ୍ଥ ଆଣ୍ଡ ଡେଭଲପମେଣ୍ଟ ଅଧ୍ୟୟନରୁ ଗବେଷକମାନେ ତଥ୍ୟ ସଂଗ୍ରହ କରିଛନ୍ତି। ଏ ବାବଦରେ ପିଲାମାନଙ୍କ ଉପରେ ଟିଭି କିପରି ପ୍ରଭାବ ପକାଉଛି ତାହା ଉପରେ ମଧ୍ୟ ଅଧ୍ୟୟନ କରାଯାଇଥିଲା। ତେବେ ସବୁଠୁ ଆଶ୍ଚର୍ଯ୍ୟ କଲାଭଳି ତଥ୍ୟ ହେଉଛି, ଅଧିକ ସମୟ ଧରି ଟିଭି ଦେଖୁଥିବା ପିଲାମାନେ ଧୂମ୍ରପାନ, ଜୁଆ ଖେଳ ଭଳି ଖରାପ ଅଭ୍ୟାସର ଶିକାର ହେବା ଆଶଙ୍କା ରହିଛି। ଏହି ଅଧ୍ୟୟନ ରିପୋର୍ଟ ପ୍ରସ୍ତୁତକାରୀ ଡକ୍ଟର ହେଲେନା ମ୍ୟାକ୍ ଆନିଲା କହିଛନ୍ତି, 5-15 ବର୍ଷୀୟ ପିଲାମାନେ ଫୁରସତ ସମୟରେ ଅଧିକ ଟିଭି ଦେଖିବା ଦ୍ୱାରା ସେମାନଙ୍କଠାରେ ଅଧିକ ଖରାପ ଅଭ୍ୟାସ ଆପଣେଇବାର ଆଶଙ୍କା ରହିଛି। ତେବେ ଖାଲି ସେତିକି ନୁହେଁ, ଅଧିକ ସମୟ ଟିଭି ସାମ୍ନାରେ ବସିଲେ ପିଲାଙ୍କ ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିଥାଏ। ତେଣୁ ଡିଜିଟାଲ ଦୁନିଆରେ ପିଲାଙ୍କ ସ୍ୱାସ୍ଥ୍ୟ ଦିଗରେ ଅଧିକ ସଚେତନ ହେବା ଦରକାର ପଡ଼ିଛି। ଆପଣଙ୍କ ପିଲା ଅଧିକ ଟିଭି ଦେଖୁଛନ୍ତି କି? ଯଦି ଦେଖୁଛନ୍ତି ତେବେ ହୋଇଯାଆନ୍ତୁ ସତର୍କ, କାରଣ ପିଲାଙ୍କ ପାଇଁ ବିପଦ ଟିଭି। ଟିଭି ଦେଖି ପିଲାମାନେ ଧୂମପାନ, ଜୁଆ, ନିଶାରେ ପଡ଼ିପାରନ୍ତି, ଏକଥା ଏକ ଅଧ୍ୟୟନରୁ ଜଣାପଡ଼ିଛି। ନ୍ୟୁଜିଲାଣ୍ଡର ଓଟାଗୋ ୟୁନିଭର୍ସିଟି ଅନୁସାରେ ଡୁନେଡିନ୍ ମଲ୍ଟି ଡିସିପ୍ଲିନାରୀ ହେଲ୍ଥ ଆଣ୍ଡ ଡେଭଲପମେଣ୍ଟ ଅଧ୍ୟୟନରୁ ଗବେଷକମାନେ ତଥ୍ୟ ସଂଗ୍ରହ କରିଛନ୍ତି। ଏ ବାବଦରେ ପିଲାମାନଙ୍କ ଉପରେ ଟିଭି କିପରି ପ୍ରଭାବ ପକାଉଛି ତାହା ଉପରେ ମଧ୍ୟ ଅଧ୍ୟୟନ କରାଯାଇଥିଲା। ତେବେ ସବୁଠୁ ଆଶ୍ଚର୍ଯ୍ୟ କଲାଭଳି ତଥ୍ୟ ହେଉଛି, ଅଧିକ ସମୟ ଧରି ଟିଭି ଦେଖୁଥିବା ପିଲାମାନେ ଧୂମ୍ରପାନ, ଜୁଆ ଖେଳ ଭଳି ଖରାପ ଅଭ୍ୟାସର ଶିକାର ହେବା ଆଶଙ୍କା ରହିଛି। ଏହି ଅଧ୍ୟୟନ ରିପୋର୍ଟ ପ୍ରସ୍ତୁତକାରୀ ଡକ୍ଟର ହେଲେନା ମ୍ୟାକ୍ ଆନିଲା କହିଛନ୍ତି, 5-15 ବର୍ଷୀୟ ପିଲାମାନେ ଫୁରସତ ସମୟରେ ଅଧିକ ଟିଭି ଦେଖିବା ଦ୍ୱାରା ସେମାନଙ୍କଠାରେ ଅଧିକ ଖରାପ ଅଭ୍ୟାସ ଆପଣେଇବାର ଆଶଙ୍କା ରହିଛି। ତେବେ ଖାଲି ସେତିକି ନୁହେଁ, ଅଧିକ ସମୟ ଟିଭି ସାମ୍ନାରେ ବସିଲେ ପିଲାଙ୍କ ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିଥାଏ। ତେଣୁ ଡିଜିଟାଲ ଦୁନିଆରେ ପିଲାଙ୍କ ସ୍ୱାସ୍ଥ୍ୟ ଦିଗରେ ଅଧିକ ସଚେତନ ହେବା ଦରକାର ପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।